नमस्कार। कोरोना संक्रमण भितर जिते द्वितीय लहर चरम सीमें पहुंची आम लगातार कोरोना को नहीं आपण निकट स्वास्थ्य विशेषज्ञ मान परामर्श पहुंचाई आसुचु। ये कार्यक्रम जरिया आपण मैंने आमको सीधा साल जोजोग करें कथापर स्वास्थ्य विशेषज्ञ सहित से परामर्श नहीं पारे। वर्तमान स्थिति जो भाई भाव रही गत काली सामुद्रिक झड़ यश उपकूल अतिक्रम कर उपकूलवर्ती जिला गुड़िक समेत आभ्यंतरीण अनेक जिला को प्रभावित विभिन्न स्थान में नदी बढ़ी आसी हठात सामुद्रिक झड़ आसवा जो गत तीन चार दिन धरी राज्य उपकूलवर्ती आभ्यंतरीण जिला गुड़िक पागरे हठात परिवर्तन आसी हठात खरा 40 डिग्री ऊपर रहुथला एवं पाग बदली गला वर्षा हला पवन हला तो यह स्थिति साधारण लोकंर स्वास्थ्य समस्या देखा गोटे स्वाभाविक कथा साधारण कथा तो यह स्थिति केमिति जितेबाला कोरोना द्वितीय लहर चली 14 दिन पर आज जदिओ संक्रमण संख्या 10,000 तलक आसी किंतु तार मुख्य कारण हूँ गत काली बात्या जोगु अधिकांश स्थान रे टेस्ट हो पारि नाही टेस्टिंग संख्या कमी परीक्षा संख्या कमी तो से संक्रमण संख्या आज हे तो गत 24 घंटे कम आसी किंतु यह जे आगक पूरा कमीगला एक धरी हम ना तो गोटे पटे कोरोना संक्रमण जितेबाला राज्य में रही सेठपटे पागरे परिवर्तन एवं बहु लोक जल घेर एवं अच्छा से माने अति दयनीय स्थित अच्छा लोक मैंने ठीक से खावा पा ना लोक मे शुद्ध पीवा पा पहुँची पारना एवं नदी बढ़ी अनेक स्थान आसी बन्या जनित स्थिति सृष्टि विभिन्न नदी उत्तर ओडिशा नदी गुड़िकर जलस्तर बढ़ुची तो ताक नहीं बन्या स्थिति सृष्टि हो पारे लोकों पाखे खाद्य पानी अभाव देखादी पारे एभली स्थिति लोक मैंने विभिन्न रोगर संक्रमण हबार आशंका रही थंडा ज्वर जनित रोग जेहेतु पाग परिवर्तन हला जो कहुए वायरल ज्वर कोरोना गोटे पटे केमती लोक मैंने द्वंद्वे रे ज्वर थंडा संख्या जितेबाला बढ़ एवं पीवा पानी जितेबाला ठीक भाव में मिल लोक पाखरे डायरिया बा पेट खराब जनित समस्या लोकों पाखरे पहुँच तो ये समय समस्ते डाक्तर पाखरे पहुँचवा संभवपर नुहे आम घर स्तर में कमी चिकित्सा करें सबुठ सर्वोत्तम उपाय हूँ आयुर्वेद। आयुर्वेद उपाय आम घर रही आम पाखरे जी जिनस उपलब्ध अच्छी माध्यम आम घर चिकित्सा करवर्ती समय आम हे तो हॉस्पिटल पर्यंत जीवा डाक्तरखाना पर्यंत जीवा जो लोग पानी घेर अच्छा जो वर्षा एवं भी होती तो से डाक्तर पाक जावा सहज नुहे तो कौन आयुर्वेदिक उपाय रे कौन आम चिकित्सा निजर किभली ए संकटजनक स्थिति रे जितेबले कोरोना काल एवं अन्यपटे बात्या जनित विपत्ति खास कर उपकूलवर्ती आभ्यंतरण जिला गुड़िक जो यशर प्रभाव पड़ी से अंचल लोक मैंने केमी कौन रही परामर्श आम सहित जोड़ी हे आयुर्वेदिक विशेषज्ञ तथा आयुष्र निर्देशक डाक्तर अशोक कुमार पंडा तांक सहित आम कथा हवा एवं आपण माने आम सहित जोगाजोग करें जोगाजोगर नंबर आम आम टीवी स्क्रीन माध्यम आपण निकट में पहुँचाऊ तो ये नंबर मध्यम आपण माने आमको जोगाजोग करंतु एवं स्वास्थ्य विशेषज्ञ परामर्श नियंतु जहाँफल कि आयुर्वेद एभली एक उपाय आपण घरे रही निजर चिकित्सा करें सहजरे से आरोग्य लाभ करें। डाक्तर अशोक कुमार पंडा आपन को बहुत बहुत स्वागत कोरोना परामर्श कार्यक्रम को आते कोरोना द्वितीय लहर को लेकिन समस्ते चिंतित एवं वर्तमान शीर्ष में पहुंची जदि गत 24 घंटे परीक्षा कमिबा जो किसीटा संक्रमण संख्या कम रही कितु एवं तार व्यापकता रही कोरोनार एवं जितेबाला बात्या गत काली स्थलभाग अतिक्रम करी अनेक जिले में लोक मैंने अति विपद अवस्था अच्छा बहु लोक पानी घेर अच्छा पीवा पा मिल पारूनी खावा मिल पारूनी एवं लोक बन्या जो लोक मान संकटजनक स्थित अच्छा सेपटे पागरे हठात तीन चार दिन धरी जो परिवर्तन आसला वर्षा हला पवन हला ता लोक मान स्वास्थ्य बिगड़बार गोटे प्रमुख कारण साजी पारे तो घरे रही जो माने वर्षा पवन जो डाक्तर पर्यंत जापार ना डाक्तरखाना जापार ना घरे रही केमती चिकित्सा करें आयुर्वेदिक उपाय कौन रही चिकित्सार उपाय आम आपण प्रथम जानवाक चाहेबू आप कौन परामर्श देवाक चाहिए जो प्रभावित जिला गुड़िकर लोक रही देखो तो मैं कह समस्ते
ଯେତିକି ପାରିବେ ସେମାନେ ବର୍ଷାରେ ଭିଜିବେନି ପ୍ରଥମ, କିମ୍ବା ଗିଲା ମାନେ ଯୋଉ ବର୍ଷାରେ ତିନ୍ତିଥିବା ଲୁଗା ପଟା ଓଦା ଗାମୁଛା ଓଦା ଲୁଗା ସେମାନେ ବ୍ୟବହାର କରିବେନି, କାହିଁକି ଇଏ ଆମର କୁ ପ୍ରଭାବିତ କରେ, ଥଣ୍ଡା ଅଧିକା ଧରିଯାଏ। ଏବଂ ତାପରେ ମୁଁ କହିବି ସମସ୍ତଙ୍କୁ ଅନୁରୋଧ କରିବି ଯେ ଯୋଉ ବର୍ଷା ପ୍ରଭାବିତ କିମ୍ବା ଏଇ ଆମର ୟାସ ପ୍ରଭାବିତ ଯେଉଁ ଜିଲ୍ଲା ଗୁଡିକ ଅଛି ତାର ଅଧିବାସୀ ମାନେ ତାର ଯୋଉ ଲୋକମାନେ ନିହାତି ଉଷୁମ ପାଣି ବ୍ୟବହାର କରିବେ। ଏବଂ ଉଷୁମ ପାଣି ପିଇବା ଦ୍ୱାରା ଆମେ ଦୁଇଟା ଜିନିଷକୁ ପ୍ରତିରୋଧ କରିପାରିବା, ଏକ ହଉଛି ଯେ ବିଭିନ୍ନ ବ୍ୟାକ୍ଟେରିଆଲ ଡିଜିଜେସ ଯୋଉଟାକି ବନ୍ୟା ପରେ ହୁଏ ତାକୁ ଆମେ ଏଭଏଡ କରିବା, କ୍ଲୋରିନେଟେଡ୍ ୱାଟର କିମ୍ବା ହାଲକା ଲିମ୍ବ ପାଣି ବି ଆମେ ବ୍ୟବହାର କରିପାରିବା, ଯେଉଁଟାକି ଗାର୍ଗିଲିଂ କରିପାରିବା। ଆମେ ବହୁ ସମୟରେ ଯୋଉ ଥଣ୍ଡା ଯଦି ଲାଗିଥିବ କିମ୍ବା ଗଳା ଖୁସ୍ଖୁସ୍ ଲାଗୁଥିବ ଯେଉଁଟାକୁ ଆମେ ଇଂରାଜୀରେ ସୋର୍ ଥ୍ରୋଟ୍ କହୁ, ସେଥିପାଇଁ ଆମେ ଲିମ୍ବ କିମ୍ବା ହଳଦୀର ଗାର୍ଗିଲିଂ କରିପାରିବା ଏବଂ ଉଷୁମ ପାଣି ବ୍ୟବହାର କରିପାରିବା। ଥଣ୍ଡା କାଶ ଏସବୁ ହେଲେ ଆମର ଅତି ଭଲ ଔଷଧ ଆୟୁର୍ବେଦିକ ସବୁ କାଉଣ୍ଟରରେ ମିଳେ, ଲକ୍ଷ୍ମୀ ବିଳାସ ଟେବଲେଟ କିମ୍ବା ଆପଣ କୌଣସି ଲିମନ୍ ଗ୍ରାସ୍ ଅଏଲ୍ ବି କୁଳି କରିପାରିବା। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସେମାନେ ଦହି କିମ୍ବା କଦଳୀ ପାଚିଲା କଦଳୀ ବ୍ୟବହାର କରିବେନି, ଯାହା ଏଇଟା ଏଇ ଦୁଇଟି ଜିନିଷ ଥଣ୍ଡାକୁ ବଢାଇ ଦିଏ ଏବଂ ବାସି ପଖାଳ ମଧ୍ୟ ଖାଇବେ ନାହିଁ। ଏସବୁ କଲେ ଆମେ ଥଣ୍ଡାକୁ ଭଲ ଭାବରେ ଏଭଏଡ କରିପାରିବା। ଯଦି ଦରକାର ପଡେ ତାପରେ ଏଇ ସିଜିନରେ ବିଶେଷ କରି ଆମ ମାନଙ୍କର ଆଗରୁ ଯେବେ କରୋନା ଆସିବା ଆଗରୁ ମଧ୍ୟ ଆମର ମାନେ ଯେଉଁ ଫ୍ଲୁ କିମ୍ବା ଇନଫ୍ଲୁଏଞ୍ଜା ଯେଉଁ ଜ୍ୱରଟା ଆସୁଥିଲା ଆଗରୁ ମଧ୍ୟ, କିନ୍ତୁ ଏବେ ମଧ୍ୟ ସେଇଟା ଯେହେତୁ କରୋନାର ବେଶୀ ପ୍ରାଦୁର୍ଭାବ ରହିଛି ତେଣୁ ଯଦି ଜ୍ୱର ଆସିଲା ତାହେଲେ ଆପଣ ତୁରନ୍ତ କରୋନାର ଟେଷ୍ଟ କରେଇ ନେବେ ସମସ୍ତେ, ଏବଂ ଯାହାକୁ ଜ୍ୱର ଜ୍ୱର ଲାଗିବ ସେ ଆଇସୋଲେଟ ହେଇକି ରହିବେ, ଅନ୍ୟ ଘରେ ମାସ୍କର ବ୍ୟବହାର କରିବେ, ଯଦି ସମ୍ଭବ ହବ ଗ୍ଲୋଭ୍ସ ମଧ୍ୟ ଲଗେଇବେ, ଏବଂ ଯିଏ ପୀଡ଼ିତ ହେବେ ସିଏ ଯେମିତି ଗୋଟିଏ ରୁମ୍ରେ ଯଦି ଉପଲବ୍ଧ ଥିବ ତାହେଲେ ଗୋଟିଏ ରୁମ୍ରେ ଆଇସୋଲେଟ୍ ହେଇକି ରହିବେ, ଏଇଟା ମୋର ଅନୁରୋଧ ରହୁଛି। କିନ୍ତୁ ଆମେ ଯେହେତୁ ବନ୍ୟା ସମୟରେ ସବୁ ଜିନିଷ ଆପଣ ଅବସ୍ଥା ଦେଖିକି ବ୍ୟବସ୍ଥା କରିବେ, କାରଣ ସମସ୍ତଙ୍କ ପକ୍ଷରେ ଏଇଟା ସମ୍ଭବ ହୁଏନି, ତେଣୁ ଯେତେଟା ପାରିବେ ନିଜକୁ ଡାକ୍ତର ପଣ୍ଡା ଯୋଉ କଥା ଆପଣ କହିଲେ, ଜ୍ୱର ଯଦି ଆସୁଛି ତାହେଲେ ଆମେ କରୋନା ପରୀକ୍ଷା କରିନେବା ଉଚିତ ଯେ ଆମ ପାଖରେ ସଂକ୍ରମଣ ଅଛି କି ନାହିଁ। କିନ୍ତୁ ଏ ବାତ୍ୟା ସମୟରେ ଯେତେବେଳେ ଆସିଲା ଗତ 3-4 ଦିନ ଧରି ଉପକୂଳବର୍ତ୍ତୀ ଜିଲ୍ଲା ବା ଯେଉଁ ପ୍ରଭାବିତ ଜିଲ୍ଲା ଗୁଡ଼ିକ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ ରହିଛି, ଲୋକମାନେ ପ୍ରାୟତଃ ବର୍ଷା ହେଉଛି ପବନ ହେଉଛି ଲୋକମାନେ ଘରୁ ବାହାରି ନାହାନ୍ତି, କିନ୍ତୁ ତା ଭିତରେ ଯଦି ଜ୍ୱର ଆସୁଛି କାହାକୁ ସେମାନେ ମଧ୍ୟ କରୋନା ପରୀକ୍ଷା କରିବା ଉଚିତ କି? ଯଦି କେଉଁମାନେ କାହା ସଂସ୍ପର୍ଶରେ ଆସିନାହାନ୍ତି ବାହାରକୁ ବୁଲାବୁଲି କରିନାହାନ୍ତି କିନ୍ତୁ ତା ସତ୍ତ୍ୱେ ଜ୍ୱର ଆସିଲା ପାଗ ପରିବର୍ତ୍ତନ ଯୋଗୁଁ ତଥାପି କରିନେବା ଉଚିତ କି? ସେମିତି ଯଦି ଉପଲବ୍ଧ ଥିବ ପିଏସ୍ସି ସିଏସ୍ସିରେ ଯଦି ଉପଲବ୍ଧ ଥିବ ତାହେଲେ ସେମାନେ କରିପାରିବେ, ନହେଲେ ସେମାନେ କାରଣ ଏବେ କିଛି କିଛି ଲୋକ କହୁଛନ୍ତି ଯେ ବାୟୁରେ ମଧ୍ୟ କରୋନାର ଟ୍ରାନ୍ସମିସନ ହଉଛି, ଏବଂ କରୋନାର ବିଶେଷ କରି ମୁଁ ଯୋଉଟା ଆପଣମାନଙ୍କୁ କହିବାକୁ ଯାଉଛି 70% ଯେଉଁ ଆମେ ଇନଫେକ୍ସନ ସେଇଟା ପ୍ରି ସିମ୍ପ୍ଟୋମେଟିକ ଲୋକ ପାଖରୁ କିମ୍ବା ଏ ସିମ୍ପ୍ଟୋମେଟିକ ଯାହାର କୌଣସି ସେ ଭଲ ଭାବରେ ବୁଲୁଛି ତା ପାଖରୁ ଟ୍ରାନ୍ସମିସନଟା ହୁଏ, ତେଣୁ ଏଇଥିପାଇଁ ଏଇ ପାଣ୍ଡେମିକଟାକୁ ମାନେ ଆମେ ଏତେ ବର୍ଷେ ହେଲା ଲଢିଲୁଣି ତଥାପି ଆମେ ତାକୁ କଣ୍ଟ୍ରୋଲ କରିପାରୁନୁ। ଇରେସ୍ପେକ୍ଟିଭ ଅଫ ଆମର ଲକଡାଉନ ସଟଡାଉନ ପରେ ମଧ୍ୟ ଆମର କେସେସ ବଢି ଚାଲିଛି, କାରଣ କାହିଁକି ଯେ ଏହାର ଟ୍ରାନ୍ସମିସନଟା ଏ ସିମ୍ପ୍ଟୋମେଟିକ ଆଣ୍ଡ ପ୍ରି ସିମ୍ପ୍ଟୋମେଟିକ, ଯେତେବେଳେ ସିମ୍ପଟମ ସରିଯାଉଛି ଲୋକ ଭଲ ହେଇଯାଉଛନ୍ତି। ଆପଣ ଦେଖନ୍ତୁ ଆମେ ଯେଉଁ କେସେସ ଗୁଡାକ ହସ୍ପିଟାଲାଇଜ ହଉଛନ୍ତି ତାହା କରୋନାର ଫାଷ୍ଟ ଏପିୟରେନ୍ସ ସିମ୍ପଟମର 7-8 ଦିନ ପରେ। ପ୍ରଥମ କଣ ହୁଏ, ପ୍ରଥମ ହୁଏ ଜ୍ୱର ଯେଉଁଥିରେ କି ଭାଇରସଟା ରେପ୍ଲିକେସନ ହୁଏ, ଠିକ ଅଛି, ତାର ମଲ୍ଟିପ୍ଲିକେସନ ହୁଏ, ତାର ବଂଶ ବୃଦ୍ଧି ହୁଏ, ତାପରେ ଆସେ ଇନଫ୍ଲାମେଟରୀ ଫେଜ, ସେଇଥିରେ କି ଶ୍ୱାସକଷ୍ଟ ହୁଏ, ନିମୋନିଆ ହୁଏ, ନିମୋନିକ ଫେଜ ମଧ୍ୟ କୁହନ୍ତି ବା ଲଙ୍ଗସ ପଲମୋନାରୀ ଫେଜ, ତାପରେ ପ୍ରି ଇନଫ୍ଲାମେଟରୀ ଇନଫ୍ଲାମେଟରୀ ଫେଜ ପୁରା ଯେଉଁଥିରେ କି ସବୁ ଅଙ୍ଗକୁ, ତାପରେ କଣ ହୁଏ ଯେ ଆମର ବ୍ଲଡ କ୍ଲଟ ହେଇଯାଏ ଭିତରେ ଆର୍ଟେରୀ ଭିତରେ, ତାହା ଥ୍ରମ୍ବୋଟିକ ଫେଜ କହନ୍ତି, ସେ ଥ୍ରମ୍ବୋଟିକ ଫେଜରେ କଣ ହୁଏ ଏଣ୍ଡ ଅର୍ଗାନ ସବୁ ଡ୍ୟାମେଜ କରେ, ମଲ୍ଟି ଅର୍ଗାନ ଫେଲିଅର ହେଇକି ଲୋକମାନଙ୍କର ଡେଥ ହୁଏ।
ତେଣୁ ଆମ ମାନଙ୍କର କଣ ଯଦି ଆମେ ସେଇ ଫିବରଲ ଷ୍ଟେଜଟାକୁ ଭଲ ଭାବରେ ମେଣ୍ଟେନ କରିବୁ ଆମେ ବିଶେଷ ତାହେଲେ ଏତେ ଆଗକୁ ଆଉ ବିଗିଡ଼ିବ ନାହିଁ ଆମର ସ୍ୱାସ୍ଥ୍ୟ, ଆମେ ତାକୁ ନିୟନ୍ତ୍ରଣ କରିଦେଇ ପାରିବା। ଏ କଥା ଆପଣ କହିବାକୁ ଚାହୁଁଛନ୍ତି ଡାକ୍ତର ପଣ୍ଡା, ଯେ ଜ୍ୱର ହେଉଛି ଯଦି ଯଦି ଆମ ପାଖରେ ସୁବିଧା ଅଛି, ଆମେ ହୁଏତ ଆମକୁ ସନ୍ଦେହ ହୋଇଥାଇପାରେ, ଏହା ହୁଏତ ଭାଇରାଲ ଜ୍ୱର ହୋଇଥାଇପାରେ ବା ଥଣ୍ଡା ସାଧାରଣ ଯେହେତୁ ପାଗ ବଦଳିଛି ସେଥିପାଇଁ ସେ କାରଣରୁ ହୋଇଥାଇପାରେ, ଆମେ ହୁଏତ ଭାବୁଥାଇପାରୁ, କିନ୍ତୁ ତାହା ବି କରୋନା ଦୃଷ୍ଟିରୁ ବିପଦ ହୋଇଥାଇପାରେ। ଯେଉଁ କଥା ଡାକ୍ତର ପଣ୍ଡା କହୁଛନ୍ତି, ଆମ ପାଖରେ ଯଦି ସୁବିଧା ଅଛି, ଆମେ ଗ୍ରାମାଞ୍ଚଳରେ ରହୁଥିଲେ ବି ଯଦି ପରୀକ୍ଷା କରିନେବାର ଯଦି ଆମ ପାଖରେ ସୁବିଧା ଉପଲବ୍ଧ ଅଛି, ଆମେ କରାଇନେବା ଉଚିତ, ଏବଂ ଯାହାଫଳରେ କି ଆମେ ପରବର୍ତ୍ତୀ ସମୟରେ ଆମର ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିବ ନାହିଁ ସେଥିରୁ ଆମେ ନିଜକୁ ରକ୍ଷା କରିପାରିବା। ଆଗକୁ ମଧ୍ୟ ଆମେ ଡାକ୍ତର ପଣ୍ଡାଙ୍କର ପରାମର୍ଶ ନେବା, ଆପଣମାନେ ମଧ୍ୟ ଯୋଗାଯୋଗ କରିବେ ଡାକ୍ତରଙ୍କ ଡାକ୍ତର ପଣ୍ଡାଙ୍କ ସହିତ, ସିଧାସଳଖ ଆପଣ କଥା ହୋଇପାରିବେ, ତାଙ୍କର ପରାମର୍ଶ ନେଇପାରିବେ। କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବିରତି ନେବା, କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଫେରିବା। ଆଜି କରୋନା ପରାମର୍ଶରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ଅଶୋକ କୁମାର ପଣ୍ଡା, ବରିଷ୍ଠ ଆୟୁର୍ବେଦ ବିଶେଷଜ୍ଞ, ଏବଂ ତାଙ୍କର ଆମେ ପରାମର୍ଶ ନେଉଛୁ ଯେ ବର୍ତ୍ତମାନ କରୋନା କାଳରେ ଯେତେବେଳେ ବାତ୍ୟା ୟସ୍ ଆସିଛି ଏବଂ ତା'ର ପ୍ରଭାବ ଯୋଗୁଁ ଲୋକମାନଙ୍କର ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦେଖାଦେବାର ଆଶଙ୍କା ମଧ୍ୟ ରହିଛି, ତ ଏଭଳି ସ୍ଥିତିରେ କେମିତି ନିଜକୁ ଆମେ ସୁରକ୍ଷିତ ରଖିବା, ଆମ ସ୍ୱାସ୍ଥ୍ୟର ଯତ୍ନ ଆମେ କେମିତି ନେଇପାରିବା, ଖାସ କରି ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଯେଉଁଠାରେ ବିଗତ 2-3 ଦିନ ଧରି ବର୍ଷା ପବନର ଲୋକମାନେ ସମ୍ମୁଖୀନ ହୋଇଛନ୍ତି, ଯେଉଁମାନେ ପାଣି ଘେରରେ ରହିଛନ୍ତି, ଯେଉଁମାନେ ସମ୍ଭାବ୍ୟ ବନ୍ୟାର ଯେଉଁମାନେ ସାମ୍ନା କରିବାକୁ ଯାଉଛନ୍ତି, ପିଇବା ପାଣିର ସଙ୍କଟ, ଲୋକଙ୍କ ପାଖରେ ଖାଦ୍ୟ ନାହିଁ, କେମିତି ନିଜକୁ ସୁରକ୍ଷିତ ରଖିବେ, ସୁସ୍ଥ ରଖିବେ, ସେ ସମ୍ପର୍କରେ ଆମେ ଡାକ୍ତର ଅଶୋକ କୁମାର ପଣ୍ଡାଙ୍କର ଲଗାତାର ପରାମର୍ଶ ନେଉଛୁ। ଡାକ୍ତର ପଣ୍ଡା, ଏବେ ଏ ସମୟରେ ଯେତେବେଳେ ପାଗ ହଠାତ୍ ବଦଳିଯାଏ, ଛୋଟ ପିଲାମାନେ ବେଶୀ ବିଶେଷ ଭାବରେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯାଏ, ଥଣ୍ଡା ସର୍ଦ୍ଦି ଏସବୁ ସେମାନଙ୍କ ପାଖରେ ସେମାନଙ୍କୁ ଲାଗି ରହେ, ତ ଘରେ ରହିକି ମାଆମାନେ ଚିନ୍ତିତ ହୋଇ ପଡ଼ନ୍ତି, ପରିବାରରେ ଚିନ୍ତା ବଢ଼ିଯାଏ, ତ କରୋନା କାଳରେ ତ କେମିତି ସେମାନଙ୍କର ଚିକିତ୍ସା କରାଯାଇପାରିବ, କ'ଣ ରହିଛି ଆୟୁର୍ବେଦର ଉପାୟ? ଆଉ ଥରେ କହିଲେ ପ୍ରଶ୍ନଟା ଡାକ୍ତର ପଣ୍ଡା, ଆମେ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯେତେବେଳେ ପାଗରେ ପରିବର୍ତ୍ତନ ଆସିଛି ଏବଂ ବର୍ଷା ପବନ ଯେତେବେଳେ ଲାଗି ରହିଥିଲା 2-3 ଦିନ ଧରି, ଏ ସମୟରେ ଛୋଟ ପିଲାମାନଙ୍କର ବେଶୀ ଦେହ ଖରାପ ହୋଇଯାଏ, ହଠାତ୍ ସେମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯାଏ, ଥଣ୍ଡା ସର୍ଦ୍ଦି ଏସବୁ ଜ୍ୱର ଦେଖିବାକୁ ମିଳିଥାଏ, ତ ଘରେ ମାଆମାନେ ଚିନ୍ତାରେ ମଧ୍ୟ ପଡ଼ନ୍ତି, ତ ଏ ସମୟରେ କେମିତି ସେମାନେ ଚିକିତ୍ସା କରିପାରିବେ, ଆୟୁର୍ବେଦରେ କ'ଣ ରହିଛି ଚିକିତ୍ସାର ଉପାୟ ଛୋଟ ପିଲାମାନଙ୍କ କ୍ଷେତ୍ରରେ? ଛୋଟ ପିଲାଙ୍କ ପାଇଁ ଆମେ ଯଦି ଥଣ୍ଡା କାଶ ଏମିତି ଆସିବା ପାଇଁ ପ୍ରିଭେଣ୍ଟିଭ ପାଇଁ ଆମେ ସମସ୍ତଙ୍କୁ କହୁ ଯେ ଛୋଟ ପିଲା ବି ହଳଦୀ ମିଶେଇ ଦେବେ, ତା ଯଦି ପିଲା ନ ଖାଇବ ତାକୁ ଟିକେ ପିତା ଲାଗିବ ତାହେଲେ ତା ସହିତ ଟିକେ ମଧୁ ମିଶେଇ ଦେବେ, ମହୁ, ତାହେଲେ ମହୁ ହଳଦୀ କ୍ଷୀର ଦେଲେ ଥଣ୍ଡା ଧରିବନି, କିମ୍ବା ତା ଆଉ ଗୋଟେ ଯଦି କାଶ ରହିବ ତାହେଲେ ବାସଙ୍ଗ ନେଟୱାର୍କ ଜନିତ ସମସ୍ୟା ଯୋଗୁଁ ଡାକ୍ତର ପଣ୍ଡାଙ୍କ କଥା ଆମେ ଶୁଣିପାରୁନାହେଁ, ସେ ଯେଉଁଭଳି ଭାବରେ ପରାମର୍ଶ ଦେଉଥିଲେ, ହଳଦୀ କ୍ଷୀରରେ ହଳଦୀ ମିଶେଇବେ ଏବଂ ଆବଶ୍ୟକ ପଡ଼ିଲେ ମହୁ ମଧ୍ୟ ଆପଣ ସେଥିରେ ମିଶାଇ ପାରିବେ, ତାକୁ ଯଦି ଛୋଟ ପିଲାଙ୍କୁ ଯଦି ପିଇବାକୁ ଦିଆଯିବ ତାହେଲେ ଥଣ୍ଡାକୁ ଏ ସମୟରେ ଥଣ୍ଡାକୁ କାଟି ହେବ, ଥଣ୍ଡା ହେବ ନାହିଁ, ଥଣ୍ଡାରୁ ନିଜକୁ ସୁରକ୍ଷିତ ରଖିପାରିବେ। ଏବଂ ଆପଣମାନେ ଜାଣିଛନ୍ତି ଯେ ଏଇଟା ମଧ୍ୟ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଥାଏ କରୋନା କାଳରେ, ଯେଉଁଟାକି ନିହାତି ଦରକାର, ତ ସେ ଦୃଷ୍ଟିରୁ ଆମେ ଲଗାତାର ଏ କାର୍ଯ୍ୟକ୍ରମ ଜରିଆରେ ଯେତେବେଳେ କରୋନା ସଂକ୍ରମଣକୁ ନେଇ ଲୋକମାନେ ନିଜର ସ୍ୱାସ୍ଥ୍ୟକୁ ନେଇକି ଅଧିକ ଚିନ୍ତିତ, ଆମେ ବିଭିନ୍ନ ବିଷୟରେ ଆପଣଙ୍କର ପରାମର୍ଶ ଆମେ ଆପଣଙ୍କ ପାଖରେ ଡାକ୍ତରଙ୍କର ପରାମର୍ଶ ପହଞ୍ଚାଉଛୁ। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଆମକୁ ଯୋଗାଯୋଗ କରିଛନ୍ତି, ମନୋଜ ବାବୁ ଅଛନ୍ତି ଆମ ସହିତ। ମନୋଜ ବାବୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ପଣ୍ଡାଙ୍କ ଠାରୁ? ହ୍ୟାଲୋ, ହଁ ମନୋଜ ବାବୁ, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ଅଶୋକ ପଣ୍ଡାଙ୍କ ଠାରୁ? ସାର୍ ନମସ୍କାର। ଆକ୍ଚୁଆଲି ଗୋଟେ ଲେମେନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଜାଣିବାକୁ ଚାହୁଁଛୁ ଯେ ଏଇ କରୋନା କାଳରେ କେମିତି ନିଜର ଇମ୍ୟୁନିଟିକୁ ଅତି ଷ୍ଟ୍ରଙ୍ଗ କରିବା, ସଦା ଆମେ କରୋନା ସହିତ ଲଢି ପାରିବା, ଗୋଟେ ଆୟୁର୍ବେଦିକ ର ବେଷ୍ଟ କଣ ଗୋଟେ କମ୍ପୋଜିଟ୍ ଦିନଚର୍ଯ୍ୟା ହେବା ଦରକାର, ଯୋଉଟା କି ଆମକୁ ହେଲ୍ପ କରିବ କରୋନାରେ ଲଢାଇ କରିବା। ବଢିଆ କଥା ଜାଣିବାକୁ ଚାହିଁଛନ୍ତି ମନୋଜ ବାବୁ। ଡାକ୍ତର ପଣ୍ଡା, ଆପଣ ତ ଶୁଣିପାରିଥିବେ ଯେ ନିଜର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାରକୁ ବଢାଇବା ପାଇଁ
से जानिया को चाहूँ जे आम घरे रहीकि आयुर्वेदिक पूरा दिनचर्या भितर कौन हवा दरकार जहाँफल कि आम इम्यूनिटी को आम अधिक रखिपर एवं कोरोना कबल निजी दूरे रखिपर। बहुत बढ़िया क्वेश्चन पचारे जे देखु आमर जो आयुर्वेदी दिनचर्या कथा पचारे से आमर आयुर्वेद कहे आपति ब्रह्म मुहूर्ते उत्तिष्ठे माने आपण बहुत सका उठे मिनिमम पांचटा बेले उठे एवं योग प्राणायाम करेंगे तापर सूर्यंकर किरण आपति आप देह पड़ पार सारा देह प्रचेषा करेंगे तापर जो मित आहार जो कि फला आहार किंवा भरी गुड ब्रेकफास्ट नेबे तापर लंच एवं डिनर टा बहुत कम मात्रा रे नेबे एवं से आमर आयुर्वेद कहुची जे सूर्यास्त परे परे ही नेबे राती बेळ को जेमती रहिबो नाही एवं बहुत कम मात्रा रे खाइबे एवं बॉडी रो जो कॉम्पैक्टनेस टा मेंटेन करिवे ताहाले जाई की आमे कहिबु जे गोटे लोक व्याधि क्षमत्व नर माने जे मनुष्यर तार इम्यूनिटी पावर जथेष्ट अछि जदि मन कर पेट बाहरी जाइ तार बीएमआई अधिका हेइ थिबो ओबेसिटी थिबो ताकु आमे व्याधि क्षमत्व पुरुष बोली कहिबुनी। आउ गोटे कथा जे मु गोटे रिव्यू आर्टिकल्स भी मोर पब्लिश हेइछि जे आयुर्वेदिक इम्यूनो मॉड्युलेटर्स बार इम्यूनो बूस्टर्स जो गुडाक कहुछु से गुडाक सत ना मिछ एक्चुअली तार कोन काम अछि तार कोन साइंटिफिक वैल्यूज अछि सेटा भी मु आपनको कहुछि जे आमर जो बहुत सहजरे उपलब्ध जिनिस जेमिति डालचीनी गोलमरीच तेजपत्र मिसेकि सका गोटे काढ़ा आम व्यवहार करूँ और अदा तो से अदा टी लेबू रस एम पकईक आम जब सका सन्ध्या काढ़ाटा पीबू तेल मुझे देखी बहुत लोक यहाँ प्रिभेन्टिव मु आर थर प्राय हजार लोक यहाँ परामर्श देती आमर जो परामर्शित लोक जन कोड आटाक् कर ना मुझे बहुत पेसेंट को देखुली कि मतलब कॉविड रो कौन सिम्टम कोविड मु प्राय आमर डॉक्टर मानकर 15 दिन 20 दिन एक मास रे आमर कोविड टेस्ट हुए किंतु मोर केते बेले मध्य आरटीपीसीआर पॉजिटिव होई नाही भगवान कर कृपारु। सेकंड कथा कहूची मु आउ गोटे कथा जे आउ आमे गुडुची आउ अश्वगंधा गुडुची दुईटी टेबलेट प्रातः काल रे एवं अश्वगंधा दुईटी टेबलेट संध्या रे केई की लोक छोटो पिला जदि थिबो आमे तांको चौगन प्रास मध्य खाइबा को कहू हलदी क्षीर मध्य खाइबा को कहू एवं विशेष करी यार बहुत बेस्ट उपाय हूँ आप प्राणायाम अनुलोम विलोम जी 15 मिनिट सका 15 मिनिट सका 15 मिनिट संध्या बेले 15 मिनिट आप अभ्यास करेंगे ताहले आपन को लंग्स रो स्ट्रेंथ मिल जाए। आउ गोटे जिनस परामर्श दौ विशेष करी जे अणुतैल नस्य माने नाक दीदी ठुबा आप पकेबे किंतु एटा जदि मन कर अणुतैल आपणकर उपलब्ध नहला आपणक बजार रे किमा आपणकर गां रे ताहले आपण नडिया तेल मध्य व्यवहार करि पारिबे नडिया तेल रे जो ए वायरस टा पसी पारे नी एटा गुटे फिजियोलॉजिकल मास्क आमे कहउचु जदियो आमे मास्क लगउचु किंतु एटा जो जो नस्य बा नाकरे जो ड्रॉप देला फल रे नडिया तेल किंबा आपणकर अणुतैल आम विशेषकर आयुर्वेदिक डॉक्टर माने आम उपदेश दू एटा देला माने मध्य आपणकर कोरोना जीवाणु आपणकर नाजाल कैविटी भीतर को पसी पारिबानी किबा फेरिंग्स रे जाई पारिबानी प्रथम ना से नाजाल म्यूकस को जाय तापर फेरिंग्स बढ़िया कथा कहिसेंते डॉक्टर पंडा जे किभली भाव रे आमे घरे रही के अति सहज रे आम घरे उपलब्ध जो जिनिस से माध्यम रे आमे निजर रोग प्रतिरोधक शक्ति को बढ़ाई रखिबा जहा फल रे कि आमको कोरोना स्पर्श मध्य करि परिबा नै। डाक्टर पंडा मध्य तांको निज अनुभूति कहुथुले जहाँ परामर्श देइछंती सेमाने सुस्थ रहिछंती कोरोना रो दूर रे रहिछंती तो ए परामर्श निश्चित रूपे आम पई काम करिवो आगु मध्य आम डाक्टर पंडांकर परामर्श नबा किंतु समय जा गोटे छोटो विरति नबा खूब शीघ्र फेरिबा। आम सहित अच्छा आयुर्वेदिक विशेषज्ञ डाक्तर अशोक पंडा। डाक्तर पंडा शेष संक्षेप जानिया को चाहिबु जे वर्तमान पीवा पानी को लेकिन गोटे संकट जो बात्या एवं बन्या क्षतिग्रस्त अंचल गुड़ी करे लोक माने विशुद्ध पीवा पानी पाई पारु नहांती तो एभली स्थिति रे दयनीय अवस्था अच्छा गाँव में पानी पशि जाइए अनेक गाँ आज पानी घरे रही समुद्र पानी माड़ आसी कौटी वर्षा जो पानी जमी रही तो केमती से पाटा को शुद्ध करके से माने पी पारिबे को उपाय से माने जल ग्रहण करबा उचित एक्चुअली तो माने उसुम पानी व्यवहार करबा उचित किंतु उसुम पानी रो जदि भी माने व्यवस्था होइ न पारे
ତାହେଲେ ଆମେ କ୍ଲୋରିନେଟେଡ୍ ୱାଟର କ୍ଲୋରିନ ଟେବଲେଟ୍ ପକେଇକି ଆମେ ସେ ପାଣିକୁ ପିଇ ପାରିବା। ବ୍ଲିଚିଂ ୱାଟର କ୍ଲୋରିନ ଟେବଲେଟ୍ଟା ହିଁ ସବୁଠୁ ଇଜି ୱେ ଯେଉଁଟାକି ବ୍ୟବହାର କରାଯାଇପାରିବ। କିନ୍ତୁ ଯଦି ମାନେ ଷ୍ଟୋଭ୍ କିମ୍ବା କୌଣସି ଗ୍ୟାସ୍ର ଥିବ ତାହେଲେ ଉଷୁମ ପାଣିଟା ମଧ୍ୟ ବହୁତ ଭଲ। ଆଉ ଗୋଟେ କଥା ଡାକ୍ତର ପଣ୍ଡା, ଏ ଏ ସମୟରେ ଯେତେବେଳେ ପାଣି ବିଶୁଦ୍ଧ ପାଣି ମିଳେନି, ଡାଇରିଆ ଆଦି ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ରହିଥାଏ ବା ପେଟ ଜନିତ ସମସ୍ୟା ହୋଇଥାଏ, ତ ସେଥିରୁ କେମିତି ନିଜକୁ ଦୂରେଇ ରଖିପାରିବା? ପେଟ ଜନିତ ଯୋଉ ଉଷୁମ ପାଣିଟା ବେଷ୍ଟ ମୁଁ କହିଲି, ସେଥିପାଇଁ ସେଥିରେ କୌଣସି ଜିନିଷ ହବ ନାହିଁ। କିନ୍ତୁ ଯଦି ଉଷୁମ ପାଣିର ବ୍ୟବସ୍ଥା ନ ହେଇପାରେ ତାହେଲେ ତ କଣ୍ଟାମିନେଟେଡ୍ ୱାଟର ଇନଟେକ୍ ହବ, ସେଥିପାଇଁ ତ ଏଗୁଡ଼ା ହବ। ତା ପାଇଁ ମାନେ ସେକେଣ୍ଡାରୀ ପ୍ରିଭେନ୍ସନ୍ ନେବା ପାଇଁ ପଡିବ, ଯାହାକି ଆପଣଙ୍କର କୌଣସି ଆଣ୍ଟିବାୟୋଟିକ୍ କିମ୍ବା ଆଣ୍ଟି ଏମୋଇବିକ୍ ଡ୍ରଗ୍, କୌଣସି ଯେମିତି ଆମର ଆୟୁର୍ବେଦିକରେ କୁଟଜ ଘନବଟି ଅଛି, କୁଟଜାରିଷ୍ଟ ଅଛି, ପେଟ ଖରାପ ହେଲେ ଆମର ପଞ୍ଚାରିଷ୍ଟ ଅଛି, ଆଉ ବିଭିନ୍ନ ପ୍ରକାର ଏଞ୍ଜାଇମ୍ ସିରପ୍ ଅଛି, ଅଜସ୍ ସିରପ୍ ଅଛି, ଏସବୁ ବ୍ୟବହାର କରିବା ପାଇଁ ହିଙ୍ଗୁ, ଏମିତି ହିଙ୍ଗୁର ବ୍ୟବହାର ରହିଛି ହେଲା, ଆଉ ବିଭିନ୍ନ ପ୍ରକାର ଔଷଧ ତ୍ରିକଟୁ ତ୍ରିଜାତକ ଏସବୁ ଔଷଧ ମଧ୍ୟ ଔଷଧ ମିଶ୍ରିତ ପାଣି ମଧ୍ୟ ଆମେ ଫୁଟେଇ ପାରିବୁ। କିନ୍ତୁ କଣ ହୁଏ କଣ କୋଉ କୋଉ ଜାଗାରେ ଯେ ଲୋକମାନେ ଫୁଡ୍ ପ୍ୟାକେଟ ଉପରେ ନିର୍ଭର କରନ୍ତି, ତାଙ୍କ ପାଖରେ ଅଗ୍ନି କରିବାର କୌଣସି ସାଧନ ନଥାଏ, ସେଇଠି ଟାବ୍ଲେଟ୍ ପକାଇ ଆମେ ପାଣି ପିଇଲେ ଆମ ପାଇଁ ନିରାପଦ ରହିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଅଶୋକ କୁମାର ପଣ୍ଡା, ଆମ ସହିତ ଯୋଡ଼ି ହେଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ। ଆମେ ଆଶା କରିବୁ ବାତ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନେ କରୋନା କାଳରେ ଡାକ୍ତର ପଣ୍ଡାଙ୍କର ପରାମର୍ଶ ନିଜ କାମରେ ଲଗାଇବେ ଏବଂ ନିଜକୁ ସୁସ୍ଥ ରଖିପାରିବେ। ସମୟ ହୋଇଛି କରୋନା ପରାମର୍ଶ କାର୍ଯ୍ୟକ୍ରମକୁ ଆଜି ପାଇଁ ରଖିବା। ନମସ୍କାର।